ଜଙ୍ଗଲରେ ବାଘ ମତେ ଦେଖିଦେଲା ଆଉ ଖାଇବ ବୋଲି କହୁଥିଲା। ତା ପାଇଁ ପିଠା ରଖିକି ଖାଇବାକୁ ମୁଁ କହିବାରୁ ସିଏ ମତେ ଛାଡ଼ିଦେଲା। ଆଉ ତ ପିଠା ନାହିଁ, ଏବେ କଣ କରିବା? ବାଘ, ତୁ ମତେ ଆଗରୁ କହିଲୁନି। ତା ମାନେ ସିଏ ଆଜି ଆମକୁ ଖାଇବ? ନାଇଁ ନାଇଁ, କଣ ଗୋଟେ ଉପାୟ ବାହାର କରିବାକୁ ପଡିବ। ହଁ, ବାଘ ପିଠା ଖାଇବ ତ? ମୁଁ ତାକୁ ପିଠା କରିକି ଦେବି। ଏମିତି ପିଠା ଦେବି ଯେ ସେ ଆଉ ଦିନେ ଏଠିକି ଆସିବନି। ମୁଁ ଗୋବର ଆଣୁଛି, ତୁ ପୁଳେ ଗୋଡ଼ି ଆଉ କାଚ ଗୁଣ୍ଡ ଆଣେ। ଗୋଡ଼ି ଗୋବର କଣ ହବ? ତାକୁ ଗୋବରରେ ଗୋଡ଼ି ଆଉ କାଚ ମିଶେଇ ଗୁଡ଼ ପକେଇ ପିଠା କରିଦବା। ଆଉ ଗୋଟେ ହାଣ୍ଡିରେ ପାଣିରେ ଲଙ୍କା ଗୁଣ୍ଡ ପକେଇ ରଖିଦବା। ହଉ ହଉ। अरे वाह या पिठा हेची तो हले एमाने तांको कथा रखिचंती। मनीष केबे कथा देई कथा रखंतिनी।